ᱢᱟᱨᱟᱝ ᱵᱩᱨᱩ ᱦᱤᱨᱞᱟᱹ ᱚᱠᱟ ᱞᱮᱠᱟ ᱢᱮᱱᱟᱜ ᱯᱮᱭᱟ? ᱟᱥᱚᱜ ᱠᱟᱹᱱᱟᱹᱧ ᱥᱟᱱᱟᱢ ᱜᱮ ᱱᱟᱯᱟᱭ ᱨᱮᱜᱮ ᱯᱮ ᱛᱟᱦᱮᱸ ᱠᱚᱜᱼᱟ᱾ ᱟᱯᱮ ᱥᱟᱱᱟᱢ ᱠᱚ ᱟᱨ ᱢᱤᱫᱴᱟᱝ ᱤᱧᱟᱹᱜ ᱱᱟᱣᱟ ᱵᱞᱚᱜ ᱨᱮ ᱥᱟᱹᱜᱩᱱ ᱫᱟᱨᱟᱢ᱾ ᱛᱚᱵᱮ ᱛᱮᱦᱮᱧ ᱢᱤᱫ ᱴᱷᱮᱱ ᱞᱮ ᱪᱟᱞᱟᱜ ᱠᱟᱱᱟ᱾ ᱢᱤᱫ ᱴᱷᱮᱱ ᱢᱮᱱᱫᱚ ᱡᱟᱦᱟᱸᱭ ᱚᱰᱨᱟᱯ ᱡᱟᱣᱟᱱ ᱠᱚᱴᱚᱠ ᱨᱮᱱᱟᱜ ᱢᱚᱦᱟᱱᱚᱫᱤ ᱜᱟᱰᱟ ᱢᱩᱰᱨᱤ ᱴᱷᱮᱱ ᱦᱟᱹᱛᱤ ᱚᱣᱟᱨ ᱡᱚᱦᱚᱜ ᱮ ᱰᱩᱵᱩᱡ ᱜᱚᱡ ᱟᱠᱟᱱᱟ, ᱩᱱᱤᱭᱟᱜ ᱵᱷᱟᱸᱰᱟᱱ ᱦᱚᱞᱟ ᱦᱩᱭᱮᱱᱟ᱾ ᱛᱮᱦᱮᱧ ᱟᱞᱮ ᱞᱮ ᱥᱮᱱᱚᱜ ᱠᱟᱱᱟ ᱟᱠᱚ ᱚᱲᱟᱜ ᱦᱚᱲ ᱥᱟᱞᱟᱜ ᱨᱚᱯᱚᱲ᱾ ᱜᱟᱯᱟ ᱱᱟᱦᱟᱜ ᱟᱡᱟᱜ ᱡᱟᱝ ᱵᱟᱦᱟ ᱛᱩᱯᱩᱱᱟᱹᱭ ᱜᱷᱟᱴ ᱛᱮᱠᱚ ᱤᱫᱤᱭᱟ, ᱚᱱᱟ ᱤᱫᱤ ᱠᱟᱛᱮ ᱟᱞᱮ ᱞᱮ ᱨᱚᱯᱚᱲ ᱞᱮ ᱥᱮᱱᱚᱜ ᱠᱟᱱᱟ᱾ ᱪᱚᱞᱚ ᱛᱚᱵᱮ ᱛᱮᱦᱮᱧᱟᱜ ᱵᱷᱤᱰᱤᱭᱳ ᱵᱚ ᱮᱛᱚᱦᱚᱵ ᱞᱮᱜᱮ᱾ ᱡᱟᱦᱟᱸᱭ ᱠᱚᱯᱮ ᱧᱮᱞᱮᱫ ᱛᱟᱵᱚᱱᱟ ᱱᱚᱣᱟ ᱪᱮᱱᱮᱞ ᱠᱩᱥᱤᱭᱟᱜ ᱠᱟᱱ ᱠᱷᱟᱱ ᱯᱮ ᱥᱟᱵᱥᱠᱨᱟᱭᱤᱵ ᱛᱚᱨᱟ ᱠᱟᱜ ᱯᱮ ᱟᱨ ᱞᱟᱭᱤᱠ ᱠᱚᱢᱮᱱᱴ ᱛᱚ ᱟᱞᱚᱯᱮ ᱦᱤᱲᱤᱧ ᱛᱟᱵᱚᱱᱟ᱾ ᱛᱚᱵᱮ ᱪᱚᱞᱚ ᱵᱚᱱ ᱮᱦᱚᱵ ᱞᱮᱜᱮ ᱛᱮᱦᱮᱧᱟᱜ᱾ ହେଉଛି ମୋ ସ୍ୱାମୀ ସୀତାରାମ ମୁର୍ମୁଙ୍କର ଅସ୍ଥି ବିସର୍ଜନ ଦିନ। ଆଉ ସରକାରଙ୍କୁ ଯାହା ଯାହା ମୁଁ ଅନୁରୋଧ କରିଥିଲି, କିଛି ବି ଏଯାଏଁକି କିଛି ଅନୁକମ୍ପା ରାଶି ଦେଇନାହାନ୍ତି। ଆଉ ଯେତିକି ଦାବି କରିଥିଲି, କିଛି ବି ଏଯାଏଁକି କାର୍ଯ୍ୟକାରୀ ହେଇନି। ଯେଉଁ ଆଜି ଖାଇବା ପିଇବା ହେଲା, ତ ତାର ସବୁ ସବୁ ଖର୍ଚ୍ଚ ପତ୍ର ମୁଁ ନିଜେ ବହନ କରିଛି। ଧାର ଉଧାର କରିକି ମୁଁ ନିଜେ 1500 ଲୋକଙ୍କର ଖାଇବା ପିଇବାର ଆରେଞ୍ଜମେଣ୍ଟ କରିଛି। ଆଉ ଯେତିକି ଅନୁକମ୍ପା ରାଶି ଆଡ଼ଭାଇସ୍ ଦେଲେ କି ମିଳିଯିବ ମିଳିଯିବ, କିନ୍ତୁ କେହି କିଛି ବି ଦେଇନାହାନ୍ତି କି ମୋ କାଗଜପତ୍ର କିଛି ଏଯାଏଁକି କାର୍ଯ୍ୟକାରୀ ହୋଇନାହିଁ। କରିଛନ୍ତି, କିନ୍ତୁ ତାର କାର୍ଯ୍ୟ ଯେତେବେଳେ ଦାବି ଥିଲା, କିଛି ବି ପୂରଣ ହେଇନି। ସରକାରଙ୍କୁ ଅନୁରୋଧ କି ଯେଉଁ ଶହୀଦ ଘୋଷଣା କରିଛନ୍ତି, ତାର ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ ହଉ, ଯେମିତି ଆଗାମୀ ଦିନରେ ମୋ ପିଲାମାନେ କି ମୁଁ ଭଲରେ ଥିବୁ। ଶବଦାହ ପରେ କୌଣସି ପ୍ରଶାସନ ଆପଣଙ୍କ ପାଖରେ ଏବେ ପହଞ୍ଚିଛନ୍ତି? ହଁ, କାଲି ଆସିଥିଲେ ମ୍ୟାଡ଼ାମ୍। ଆଚ୍ଛା, ଶବ ଯୋଉ ଦିନ ସତ୍କାର ହେଲା, ସେ ଯୋଉ ଯୋଉ ଆପଣଙ୍କୁ କମିଟମେଣ୍ଟ କରିଥିଲେ, ତାହା କ'ଣ ପୂରଣ ହେଇଛି? ନା ନା, କିଛି ବି ପୂରଣ ହେଇନି। ମୁଁ ଦାବିପତ୍ର ଦେଇ ଦେଇଛି। ସେ କହିଛନ୍ତି 15 ଦିନରେ ହେଇଯିବ କାର୍ଯ୍ୟକାରୀ, କିନ୍ତୁ 15 ଦିନ ଆଜିକୁ ପୁରିଲାଣି, କିଛି ଏଯାଏଁକି କାର୍ଯ୍ୟକାରୀ ଆରମ୍ଭ ବି ହୋଇନି। ଧନ୍ୟବାଦ। କ'ଣ କହିବେ, ଆଜି ଯୋଉ ଅସ୍ଥି ବିସର୍ଜନ ହେଉଛି ଆଜି? ଆଜି ହେଉଛି ମୋ ସ୍ୱାମୀ ସୀତାରାମ ମୁର୍ମୁ ଯିଏକି ଶହୀଦ ହେଇଯାଇଛନ୍ତି, ତାଙ୍କର ଅସ୍ଥି ବିସର୍ଜନ ହେବ। ସରକାର ଯାଇକି କିଛି ଅନୁକମ୍ପା ରାଶି ଦେଲେନି, ଟଙ୍କାଟିଏ ବି ଦେଲେନି। ସବୁ ଖର୍ଚ୍ଚ ମୋରି ହାତରୁ କରିଛି। 1500 ଲୋକଙ୍କର ଖିଆପିଆ ହେଲା। ମୁଁ ସବୁ ତାକୁ ତାକୁ ମୁଁ ଧାର ମାଗି ଖର୍ଚ୍ଚ ବହନ କରିଛି। ଆଉ ସରକାରଙ୍କୁ ଏତିକି ଅନୁରୋଧ କି ମୋତେ ଜଲ୍ଦ ସେ ଜଲ୍ଦ ଅନୁକମ୍ପା ରାଶି ଦିଅନ୍ତୁ ଏବଂ ଶହୀଦ ଯେଉଁ ଘୋଷଣା କରାହେଇଛି, ତାର କାର୍ଯ୍ୟକାରୀ କରନ୍ତୁ, ଯେମିତି ଆଗାମୀ ମୋ ପିଲା ଛୁଆ ଭଲରେ ଥିବେ ଆଉ ମୁଁ ମଧ୍ୟ ଯେମିତି ଭଲରେ ଥିବି। ମୋ ପରିଚୟ, ମୋ ନାଁ ହେଉଛି ବୁଦ୍ଧଦେବ ମୁର୍ମୁ, ସୀତାରାମ ମୁର୍ମୁଙ୍କ ମୋ ବଡ଼ ଭାଇ। କ'ଣ କହିବେ, ଆଜି ଅସ୍ଥି ବିସର୍ଜନ ଅଛି, ଆପଣ ଶବ ସତ୍କାର ବହୁତ ଆନ୍ଦୋଳନ ହେଇଥିଲା, ସୀତାରାମ ଭାଇକୁ ଶବର ସମ୍ମାନ ଠିକ୍ ସେ ମିଳିନଥିଲା ବୋଲି ଅଭିଯୋଗ ହେଇଥିଲା, ପରେ ପ୍ରଶାସନ ଆସିଥିଲା, ଆପଣମାନଙ୍କର ଦାବିକୁ ପୂରଣ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା, ଆଜି ତ କ'ଣ ପରିସ୍ଥିତି ହେଇଛି? ଦେଖନ୍ତୁ, ଆଜି ଅଛି ତାଙ୍କର ଅସ୍ଥି ବିସର୍ଜନ। ୟା ପୂର୍ବରୁ ବି ବହୁତ ଥର ଦାବି କରାହେଇଛି ଯେ କିଛି ମାନେ କ'ଣ ତାଙ୍କୁ ସରକାର ତରଫରୁ କିଛି ଅନୁଦାନ ଦିଆଯାଉ, ଅନୁଦାନ ଅର୍ଥ ରାଶି ଦିଆଯାଉ। ମାନେ ସରକାର, ଦୁଃଖ ଲାଗୁଛି, ଶହୀଦ ଘୋଷଣା କଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅର୍ଥ ରାଶି ମାନେ ସରକାର ଏପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି। ଏଇଟା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ତେଣିକି ତୁରନ୍ତ ସରକାର ଏଇ ଯେ ଅର୍ଥ ରାଶି କ'ଣ ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ଏବଂ ଏଇଠି ଠାକୁରମୁଣ୍ଡା ଏରିଆ କ'ଣ, ସାରା ଓଡ଼ିଶାରେ ସବୁଆଡ଼େ ଆନ୍ଦୋଳନ ହେବ। ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ହେଇନି, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଉ ଗୋଟେ ଆମର ମୋର ମୁଖ୍ୟ କଥା କ'ଣ ନା, ବର୍ତ୍ତମାନ ଛୁଆ ଦୁଇଟା ଛୋଟ ଛୋଟ ଅଛନ୍ତି, ମାନେ ଛୁଆ ପିଲା କେମିତି ବଢ଼ିବେ, କେମିତି ଇଏ ହେବେ, ସେଇଟା ସରକାର ବୁଝନ୍ତୁ ଏବଂ ତାଙ୍କର ପେନ୍ସନ୍ ଆକାରରେ କିଛି ଦିଆଯାଉ ଏବଂ ତାଙ୍କ ସ୍ତ୍ରୀ କିମ୍ବା ତାଙ୍କ ପୁଅଙ୍କୁ ଭବିଷ୍ୟତରେ ଗୋଟେ ଚାକିରି, ସରକାରୀ ଚାକିରି ମାନେ ନିଯୁକ୍ତି ଦିଆଯାଉ। ଏଇଟା ହିଁ ମୋର ମୁଖ୍ୟ ଦାବି। ସୀତାରାମ, ଶହୀଦ ସୀତାରାମ ମୁର୍ମୁଙ୍କର ବଡ଼ ଭାଇ। ଆଜି ଯୋଉ ଶୋଭାଯାତ୍ରା କରୁଛନ୍ତି, କ'ଣ ପାଇଁ? ଆଜି ହେଉଛି ତାଙ୍କର ଅସ୍ଥି ବିସର୍ଜନ, ଅସ୍ଥି ବିସର୍ଜନ ହେଉଛି। ଆଚ୍ଛା, ଯୋଉ ସରକାର ଆପଣଙ୍କ ସହିତ କମିଟମେଣ୍ଟ କରିଥିଲେ, ତା କ'ଣ ପୁରା ହେଇଗଲା? ଦେଖନ୍ତୁ, ଯେତେବେଳେ ତାଙ୍କର କ'ଣ ମର ଶରୀର ଆମ ଘରକୁ ଆସିଲା, ଅନ୍ତିମ ସଂସ୍କାର ପାଇଁ ଆମେ ଦାବି କରିଥିଲୁ ନା, ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ସବୁ ସଂସ୍କାର କରିବାକୁ ଦେବୁନି। ଏମିତି ହିଁ ମାନେ ଅଟଳ ହେଇ ରହିଥିଲୁ। କିନ୍ତୁ ସରକାରୀ ଉପରସ୍ଥ କର୍ମଚାରୀମାନେ ଆମକୁ ବହୁତ ବୁଝାସୁଝା କଲେ ନା, ଆମେ ସବୁ ଦାବି ପୂରଣ କରିବୁ, ସବୁ ଦାବି ପୂରଣ କରିବୁ। ଏଭଳିଆ ପ୍ରଲୋଭନ ଦେଖେଇ ଦେଖେଇ ଆମକୁ ସେ କ'ଣ ଠକିଦେଲେ କି ଏପର୍ଯ୍ୟନ୍ତ ଆମର କ'ଣ ମୁଖ୍ୟମନ୍ତ୍ରୀ କି ପ୍ରଶାସନ ଏପର୍ଯ୍ୟନ୍ତ ଆମ ଦାବି ଶୁଣିନାହାନ୍ତି, କୌଣସି ଅର୍ଥରାଶି କାହିଁକି ଏପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି? ଆରେ, ଓଡ଼ିଶାରେ ଏମିତି ଅନେକ ଶହୀଦ ହେଉଛନ୍ତି। ୟାଙ୍କ ସହିତ ତାଙ୍କର ଅର୍ଜୁନ ଭାଇ ଥିଲେ, ସେ ବି ସେ ସରକାର ତାଙ୍କର କିଛି ଅନୁଦାନ ଦେଲେ, କିନ୍ତୁ ୟାଙ୍କୁ ଏପର୍ଯ୍ୟନ୍ତ କାହିଁକି ଅନୁଦାନ ଦିଆହେଇନି? ଏଇଟା ଆମର ମୁଖ୍ୟ ଦାବି। ଏପର୍ଯ୍ୟନ୍ତ କାହିଁକି ସରକାର ଘୋଷଣା କରିନାହାନ୍ତି? କାହିଁକି ଏତେ ଦିନ ମାନେ ସ୍ଥିର ହୋଇ ରହିଛନ୍ତି ସରକାର? ଏଇଟା ସରକାରଙ୍କୁ ବହୁତ ନିବେଦନ ପ୍ରାର୍ଥନା କରୁଛି। ବର୍ତ୍ତମାନ ସୁଦ୍ଧା କୌଣସି ସରକାର ଅନୁଦାନ ପାଇନାହାନ୍ତି? ନା, ଏପର୍ଯ୍ୟନ୍ତ କୌଣସି ଅନୁଦାନ ପାଇନାହାନ୍ତି। ୟା ପରେ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ? ଯଦି ବର୍ତ୍ତମାନ ତ କିଛି ମିଳିନି, ଯଦି ନ ମିଳିବ, ତାହେଲେ ପଦକ୍ଷେପ କ'ଣ ଦେଖନ୍ତୁ, ରହିବ? ଯଦି ଏପର୍ଯ୍ୟନ୍ତ ସରକାର ତ କିଛି ଦେଇନି, ଯଦି ଆଗାମୀ ଦିନରେ କିଛି ଦିନ ଭିତରେ ଯଦି ନ ଦେଲା, ତାହେଲେ ଏଇଠି ସମସ୍ତ କ'ଣ ଆମ ଠାକୁରମୁଣ୍ଡା ଏରିଆ ଭିତରେ ଜନ ଆନ୍ଦୋଳନ ହେବ ଏବଂ ସମଗ୍ର ଓଡ଼ିଶାରେ ଏମିତି ଜନ ଆନ୍ଦୋଳନ ହେବ, ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି। କାହିଁକି ନା ତାଙ୍କର ହକ୍, ହକ୍ ଶହୀଦର ହକ୍, ସେ ହକ୍ ଏପର୍ଯ୍ୟନ୍ତ କାହିଁକି ପାଇନାହାନ୍ତି? ସରକାର ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ପ୍ରଦାନ କରିନାହାନ୍ତି ଅର୍ଥରାଶିରେ?